ସାଇକେଲ ଷ୍ଟାଣ୍ଡରେ କଢ଼ା ହେଉଛି ପିଲାଙ୍କ ଭବିଷ୍ୟତ। ସାଧାରଣତଃ ବିଦ୍ୟାଳୟରେ ପାଠ ପଢ଼ା ହୋଇଥାଏ, ହେଲେ ଏଠାରେ ସାଇକେଲ ଷ୍ଟାଣ୍ଡରେ ପାଠ ପଢ଼ୁଛନ୍ତି ପିଲା। ହଁ ଆଜ୍ଞା, ବାହାରକୁ ଚକଚକିଆ ଦେଖାଯାଉଛି, ହେଲେ ଭିତରଟା ଫମ୍ପା। ଏ ହେଉଛି ଢେଙ୍କାନାଳ ନଡ଼ିଆଳି ଗାଁରେ ଥିବା ବାଣୀ ସରକାରୀ ଉଚ୍ଚ ବିଦ୍ୟାଳୟର ବ୍ୟବସ୍ଥା। ସାଇକେଲ ଷ୍ଟାଣ୍ଡରେ ପିଲାମାନେ ପାଠ ପଢ଼ୁଛନ୍ତି, ମାତ୍ର 4 ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ବିଦ୍ୟାଳୟ। ଏହି ବିଦ୍ୟାଳୟକୁ ସରକାରଙ୍କ ଅର୍ଥକୋଷରୁ ମୋଟ ଅଙ୍କର ସହାୟତା ଆସିଲା, ଯାହା କେବଳ ନାମକୁ ମାତ୍ର। ବିଦ୍ୟାଳୟ ପାଚେରୀରେ ରଙ୍ଗ ଦେଇ ଗୋଟିଏ ଗେଟ୍ ଲଗେଇ ବଡ଼ବାବୁମାନେ ସବୁ ଲୁଟି ନେଇଗଲେ। ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଗୁହାରି ପରେ ବି ସୁଧୁରି ନାହିଁ ସ୍କୁଲର ବ୍ୟବସ୍ଥା। ପାଠ ପଢ଼ିବା ପାଇଁ ଅସୁବିଧା ଅଛି, ଛୁଆ ସ୍କୁଲ ଷ୍ଟାଣ୍ଡରେ ପାଠ ପଢ଼ୁଛନ୍ତି। ଯାଇକି ଆମେ କଲେକ୍ଟରଙ୍କୁ କହିଲୁ, କଲେକ୍ଟର କିଛି ବୁଝିଲେନି। ତାପରେ କହିଲୁ, ସିଏ କିଛି ବୁଝିଲେନି, କହିଲୁ କିଛି ସିଏ ବୁଝିଲେନି। ଯଦି ସରକାର କିଛି ବୁଝିବେନି ତାହେଲେ ଆମେ ସ୍କୁଲ ଆମେ ତାଲା ପକେଇଦେବୁ। ଆସନ୍ତା ମାସ 4 ତାରିଖରେ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ମାତ୍ର ଶିକ୍ଷକ ନଥିବାରୁ ପାଠ ପଢ଼ାରେ ଘୋର ବ୍ୟାଘାତ ଦେଖାଯାଇଛି। ମହାକାଳ ଫଳ ପରି ଉପର ସୁନ୍ଦର ଭିତର ଅଙ୍କାର ଏହି ବାଣୀ ସରକାରୀ ବିଦ୍ୟାଳୟ ବୋଲି ଅଭିଭାବକ କମିଟି ସଦସ୍ୟ ତଥା ସ୍ଥାନୀୟ ନାଏବ ସରପଞ୍ଚ ମତ ରଖିଛନ୍ତି। ଉପର ଚିକଣ ଭିତର ଅଙ୍କାର ଭଳିଆ ମହାକାଳ ଫଳ ଭଳିଆ କରିଦେଇଗଲେ, କିନ୍ତୁ ଏଠି ଶିକ୍ଷକର ଅଭାବ ହେଉଛି, ଘର ଅଭାବ ହେଉଛି, ଛୁଆଙ୍କ ପରୀକ୍ଷା ପାଖେଇ ହେଲାଣି, ସିଏ ବା କେମିତି ପରୀକ୍ଷା ଦେବେ, କ'ଣ କରି କେମିତି ପାଠ ପଢିବେ, ସେଇ ଚିନ୍ତା ଲାଗିଲାଣି। ମୋ ସ୍କୁଲଟା 1ରୁ 10 ଶ୍ରେଣୀ ପର୍ଯ୍ୟନ୍ତ ଚାଲିଛି, କିନ୍ତୁ ଏଠି ପିଲା ପାଠ ପଢିବା ପାଇଁ କ୍ଲାସରୁମ୍ ନାହିଁ, ଏଠି ଟିଚର ବି ପୁରା ଅଭାବ। ବିଦ୍ୟାଳୟରେ ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ରଖିବାକୁ ଭଣ୍ଡାର ଘରଟିଏ ନଥିବାରୁ ପ୍ରଧାନ ଶିକ୍ଷକଙ୍କ ଅଫିସ ଘରେ ଚାଉଳ ବସ୍ତା ରହୁଛି। ଶ୍ରେଣୀଗୃହ ସହିତ ଶିକ୍ଷକଙ୍କ ଅଭାବ ଛାତ୍ରଛାତ୍ରୀମାନଙ୍କୁ ବିକଶିତ ଶିକ୍ଷା ଆହରଣ ଦିଗରେ ପ୍ରତିବନ୍ଧକ ସାଜିଥିବା ବେଳେ ସେମାନଙ୍କ ଆତ୍ମବିଶ୍ୱାସକୁ ଦୁର୍ବଳ କରୁଛି। ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ପାଖି ଆସୁଥିବାରୁ ସେମାନେ ପ୍ରଶାସନକୁ ନିବେଦନ କରିଛନ୍ତି ଯେ ଯଥାଶୀଘ୍ର ଶିକ୍ଷକ ନିଯୁକ୍ତି ଦେବା ପାଇଁ ଏବଂ ଶ୍ରେଣୀଗୃହ ପ୍ରଦାନ କରିବା ପାଇଁ। ସରକାରଙ୍କୁ ଏତିକି କହିବି ଆପଣଙ୍କ ମାଧ୍ୟମରେ ଯେ ବିଦ୍ୟାଳୟରେ ନୂତନ ଗୃହ, ତା ସହିତ ଶିକ୍ଷକ ପଦବୀ ପୂରଣ କରାଗଲେ ଏହି ପଞ୍ଚାୟତରେ ତଥା ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ବିଶେଷ ଉପକୃତ ହେବେ। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।